ନମସ୍କାର, ମିଷ୍ଟି କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ରେସିପି ହେଉଛି ମକା ପିଠା। ଏଠି ମକାକୁ ମୁଁ ଛଡ଼େଇ ନେଇଛି। ଛଡ଼େଇ ନେଇକି ଗୋଟେ ବାଉଲରେ ରଖିଛି। ତାକୁ ମୁଁ ପାଣିରେ ଭଲ ଭାବରେ ଧୋଇକି ଗ୍ରାଇଣ୍ଡର କରିବି। ଏବେ ଦେଖନ୍ତୁ, ଆମର ଗ୍ରାଇଣ୍ଡର ହେଇଗଲାନି। ଗ୍ରାଇଣ୍ଡର କରିକି ମୁଁ ଗୋଟେ ବାଉଲକୁ ପୁଣି ନେଇଗଲି। ଏବେ ଏଠି ଲୁଣ ଦେଇଦେବି ସ୍ୱାଦ ଅନୁସାରେ। ତାକୁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ମୁଁ କେମିତି ଭଲ ଭାବରେ ଯେମିତି ଲୁଣ ଗୁଡ଼ା ମିକ୍ସ ହେବ, ସେମିତି ମୁଁ ମିକ୍ସ। ଏପଟେ ମୁଁ ତାୱା ଗରମ କରିନେଇଛି। ଗରମ ହେଇଗଲାଣି। ଏଥିରେ ମୁଁ ଦେଉଛି ଘିଅ ଗୋଟେ ଚାମଚ। ତ ଦେଖନ୍ତୁ, ଆପଣ ଘିଅ ବଦଳରେ ରିଫାଇନ୍ ତେଲ ବି ନେଇପାରିବେ। ମୁଁ ମୋ ଘିଅ ନେଇଛି। ଏଠି ମୁଁ ଚକୁଳି ଢାଳିଦେଲି ଆଉ ହାଲକା ସେ ପତଳା କରିବା ପାଇଁ ମୁଁ ହାତରେ ଏପଟ ସେପଟ କରିଦେଲି। ତାପରେ ଟିକେ ହାଲକା ଘିଅ ପକାଇଦେଲି। ଏବେ ମୁଁ ଘୋଡ଼େଇ ଦେଲି। ବେଶୀ ନାହିଁ, 5 ମିନିଟ୍ ଘୋଡ଼େଇବେ। 5 ମିନିଟ୍ ହେଇଗଲା ପରେ ୟାକୁ ଆମେ ଏବେ କାଢ଼ିଦେବା। ଆମର 5 ମିନିଟ୍ ହେଇଗଲାନି। ଚାଲନ୍ତୁ, ୟାକୁ ଆମେ କାଢ଼ିକି ଲଉଟେଇ ଦେବା। ଦେଖନ୍ତୁ, ଏଠି ମୁଁ ଘୋଡ଼େଇ ଦେଇଥିଲି, ସେଥିପାଇଁ ସବୁ ଉପରଟା ବି ସିଝି ଯାଇଛି। ବାସ୍, ଟିକେ ହାଲକା ଲଉଟେଇ ଦେଇକି ଆମେ ପୁଣି ୟାକୁ ପିଠାକୁ କାଢ଼ି ନେବା। ତ ମୁଁ ଏଠି କୁଶୁଣୀରେ ଲଉଟଉଛି, ଦେଖନ୍ତୁ, ହେଉନି। ହେଇଗଲା। ଏବେ ଦେଖନ୍ତୁ, ଉପର ସାଇଡ଼୍ଟା କେମିତି ବହୁତ ଭଲ ସିଝିଛି ଆଉ କଲର୍ଟା ବି ବହୁତ ଭଲ ଦେଖାଯାଉଛି। ଆମର ପିଠା ହେଇଗଲା। ଏବେ ପୁଣି ଆଉ ଗୋଟେ ନେକ୍ସଟ ପିଠା ଏବେ ଆମେ ଷ୍ଟାର୍ଟ କରିଦେବା ସେଇ ପ୍ରୋସେସ୍ରେ। ଏବେ ତ ଗାଁ ଗୁଡ଼ାକରେ ବହୁତ ମକା ବାହାରୁଛି ଆଭେଲେବୁଲ୍ ଏଇ ସିଜନ୍ରେ। ତ ଆପଣମାନେ ଏମିତି ମକା ପିଠା ଥରେ କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ମକା ପିଠା ଆପଣମାନେ ଏମିତି ଥରେ ବନେଇକି ଖାଆନ୍ତୁ। ତ ଆମର ମକା ହେଇଗଲାନି। ଦେଖନ୍ତୁ, ଏଇ ମକାଟା ବି। ତ ଚାଲନ୍ତୁ, ଏବେ ଆମେ ୟାକୁ କାଢ଼ିଦେବା। ଦେଖନ୍ତୁ, ବହୁତ ଭଲ ଦେଖାଯାଉଛି, କଲର୍ ବି ବହୁତ ବଢ଼ିଆ ହେଇଛି। ତ ଆପଣମାନେ ଦେଖନ୍ତୁ, ବହୁତ ସ୍ମୁଥ୍ ବି ହେଇଛି ଆଉ ପୁରା ପତଳା ଅଛି, ଦେଖିପାରୁଥିବେ। ଆପଣମାନେ ଘରେ କରିକି ଖାଆନ୍ତୁ। ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ପୁଣି ନୂଆ ରେସିପିରେ। ରହିଲି।